ନା ବାପା ମୋ ବାପାଙ୍କର ଗୋଟେ ଗ୍ୟାରେଜ୍ ଅଛି, ମୁଁ ବାପାଙ୍କୁ ସାଥ ଦେବି। ବାପା ଏକୁଟିଆ ଲୋକ ବହୁତ ହଇରାଣ ହେଉଛନ୍ତି, ପଇସା କମାଉଛନ୍ତି, ଆମ ପାଇଁ ହଇରାଣ ହେଉଛନ୍ତି, ମୁଁ ବାପାଙ୍କ ପାଖେ ସାଥ ଦେବି। ବହୁତ ବାପା ବି ବହୁତ ଗଦଗଦ ଭାବ ହେଲା, ବାଦ ଥ୍ୟାଙ୍କ ୟୁ ଡକ୍ଟର ସାର କହିଲେ। ଆଚ୍ଛା ବାପାଙ୍କୁ କ'ଣ ସାହାଯ୍ୟ କରିବୁ ତୁ? ନା ଆମର ଗୋଟେ ଗ୍ୟାରେଜ୍ ଅଛି। ହଁ ହଁ, ନା ଗ୍ୟାରେଜ୍ରେ ଯେଉଁ କାର୍ ଆସୁଛି, ଗାଡ଼ି ଆସୁଛି, ମୋ ବାପା ତିଆରି କରେ, ମୁଁ ସେଥିରେ ସାହାଯ୍ୟ କରିବି। ନା କ'ଣ କରିବୁ ସାହାଯ୍ୟ? ନା ଯେଉଁ ଗାଡ଼ି ଆସିବ ପଙ୍କ୍ଚର୍ ହେଇଥିବ ତାକୁ ଷ୍ଟେପିନ୍ ଲଗେଇବି, ଚକ କାଢ଼ିବି, ହଁ ହଁ, ଚକରୁ ରିଂ କାଢ଼ିବି, ହଁ ହଁ, ରିଙ୍ଗରୁ ଟାୟାର କାଢ଼ିବି, ଟାୟାର ଭିତରୁ ଟିଉ କାଢ଼ିବି, ତାର ଯଦି କଣା ହେଇଥିବ ଠିକ୍ ଠାକ୍ କରିକି ଅଠା ଦେଇ ଠିକ୍ କରିବି, ହାୱା ଦେବି, ଟିଉ ହେଇଗଲା, ଟିଉ ଯେମିତି ଟିଉ ହେଇଗଲା, ଖୁସି ହେଇଗଲା, ଟିଉ ହେଇଗଲା, ସେ ଟିଉରେ ବାଟୁଳି ତିଆରି କରିବି, ବାଟୁଳି ଧରିକି ଛିଡ଼ିବ, ଯେମିତି ଟିଉ ଦେଖିଲା କହିଲା ପମ୍ପ ଦେବି, ଅଠା ଦେଇ ଠିକ୍ ଠାକ୍ କରିବି, ତାପରେ ଟିଉ ଦେଖିଲା ତା ମନକୁ ଆସିଗଲା, କହିଲା ସେଇ ଟିଉରେ ବାଟୁଳି ବନେଇବି, ବାଟୁଳି ଧରିବି, ଚିଡ଼ିଆ ମାରିବି, ବାଟୁଳି ଧରିବି, ବାଟୁଳି ବନେଇବି, ଚିଡ଼ିଆ ମାରିବି, ସେଇ ଟିଉରେ ବାଟୁଳି ବନେଇବି, ବାଟୁଳି ଧରିବି, ଚିଡ଼ିଆ ବନେଇବି। ଡକ୍ଟର କହିଲେ ଆକୁ ଆଉ 6 ମାସ ପୁରେଇ ଦିଅ। ଡକ୍ଟର କହିଲେ ଇଏ ହେଲାନି, ଏ 6 ମାସ ଗାଁ କାମ ସେ, ତା ମାନେ ମାନ୍ୟବର ଆମେ ବର୍ତ୍ତମାନ ସେୟା ଆମେ ଅନୁଷ୍ଠାନରେ ବସୁ, ଅନୁଷ୍ଠାନକୁ ଆସୁ, ଅନୁଷ୍ଠାନରେ କିଛି ଶିଖୁଛୁ, ଅନୁଷ୍ଠାନରେ କିଛି କହୁଛୁ, ଅନୁଷ୍ଠାନରେ କିଛି ବସୁଛୁ, ସବୁ ଠିକ ଅଛି। ଏଠିକ ଅଛି ପଚାରିବା ଗଲା ଯେମିତି ତୋ ନାଁ କ'ଣ? ନା ଦିନେଶ, ସୁରେଶ, ଘର କଥା ଭଲ ସବୁ କହିଲା, କିନ୍ତୁ ଯେତେବେଳେ ପୁଣି ଚିନ୍ତନ କଲା ଯେ ମୋ ଯିବି ଟାୟାର ଆଣିବି, ଟିଉ ଆଣିବି, ତାପରେ ପୁଣି ମନେ ପଡ଼ିଲା କ'ଣ କରିବୁ? ଟିଉରେ ବାଟୁଳି କରିବି, ବାଟୁଳି ଧରିବି, ଚିଡ଼ିଆ ମାରିବି, ବାଟୁଳି ଧରିବି, ବାଟୁଳି କରିବି, ଚିଡ଼ିଆ ମାରିବି। ମୋ କହିବା କଥା ଆମେ ଅନୁଷ୍ଠାନରେ ବସୁ, ସତ୍ସଙ୍ଗରେ ବସୁ, ପୁରା ସୁଧୁରି ଯାଉଛୁ, ବହୁତ ଭଲ ହେଉଛୁ, ଯେମିତି ଏଠୁ ଯିବ, ଯେମିତି ଗେଟ୍ ବାହାରକୁ ଯିବ, ଘର ପାଖକୁ ଯିବ, ତମେ ମଧ୍ୟ ନ କୁହ ପୁଣି ଯେଉଁ ଚାଉରୁ ସେଇ ଚାଉର, ବାଟୁଳି କରିବି, ବାଟୁଳି ଧରିବି, ଚିଡ଼ିଆ ମାରିବି, ବାଟୁଳି ଧରିବି, ବାଟୁଳି କରିବି, ଚିଡ଼ିଆ ମାରିବି। ଅର୍ଥାତ୍ ଏଇସା ନ ହୁଅ, ଏଠିକି ଆସିଛ ପରିବର୍ତ୍ତନ ହେଇକି ଯାଅ। ସେଥିପାଇଁ ମୋର ଅନେକ ଗୋଟେ ବଢ଼ିଆ ବାଣୀ ଥିଲା ଯେ ତମେ ଏଠିକି ଆସିଲା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିକି ଆସିଲ, ଡ୍ରେସ୍ ପରିଷ୍କାର ଡ୍ରେସ୍ ପିନ୍ଧିକି ଆସିଲ, ଡ୍ରେସ୍ ବଦଳିକି ଆସିଲ, ଏଠି ବସିଲ ସତ୍ସଙ୍ଗରେ, ତ ଏଠି ମଧ୍ୟ ବଦଳିକି ଯାଅ, ଏଠି ମଧ୍ୟ ଏଇ ବଦଳିକି ଯାଅ, ତ ଖୁସି ନା ଖୁସି ହବ। ସେଥିପାଇଁ ନିବେଦନ ଏତିକି, ହସ ବହୁତ ଭାଇ କିନ୍ତୁ କୋଉଠି ଫସ ନା, ହସ ବହୁତ କୋଉଠି ଫସ ନା, ହସା ବହୁତ କାହାକୁ ଫସାଅ ନା, ହସ ନିଜେ କୋଉଠି ଫସ ନା, ହସା ସମସ୍ତଙ୍କି କୋଉକୁ ଫସାଅ ନା। ସେଥିପାଇଁ ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଠାକୁରର ଲୋକ, ଆମେ ତା ପାଖକୁ ଆସୁ। ତେଣୁ ଯେମିତି ପାଗଳଖାନାରେ ଡକ୍ଟର ପାଖରେ ପିଲା ଠିକ ହେଇଗଲା, ଡକ୍ଟର ପାଖରୁ ଆସିବା ପାଖ ସମୟ ହେଲା ବେଳେ ପୁଣି ପଛ କଥାକୁ ପଳେଇ ଆସିଲା, ତେଣୁ ତମେ ଏଠି ବସ, ପରିବର୍ତ୍ତନ ହେଉଛ, ପୁଣି ଗଲେ ସେ ମୋହରେ ନ ପଡ଼, ପୁଣି ନେଇ ଆଇଲି ମୂଳକୁ ଭାଇ, ତିନି ନିଦ୍ରା, ଏକ ନିଦ୍ରା, ଏକ ନିଦ୍ରା, ପ୍ରତିଦିନ ଶୋଉଛୁ ଉଠୁଛୁ, ଦୁଇ ନିଦ୍ରା, ଆଗକୁ ଆସିବ କାଳ ନିଦ୍ରା, ଦିନେ ନା ଦିନେ ସେ କାଳର ଚକ୍କର ନିଦ୍ରାରେ ଆମେ ଯିବା, କିନ୍ତୁ ଗୋଟିଏ ନିଦ୍ରା, ସେ ହେଉଛି ମୋହ ନିଦ୍ରା, ତାକୁ ତ୍ୟାଗ କର। ମୋହରେ ରୁହ କିନ୍ତୁ ମୋହନ ପାଇଁ ରୁହ, ସଂସାରରେ ରୁହ ତା ଚିନ୍ତନ କର, ସଂସାର ଭିତରେ ରହିକି ମଧ୍ୟ ସଂସାର ଆଚ୍ଛାସେ ରୁହ। ମୋ ଘର ମୁଁ କହିଥିଲି ନା, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ମୁଁ କାହାକୁ କହିନି ଭାଇ ବାବାଜୀ ହେଇଯା, ଲାଙ୍ଗୁଟି ମାରେ, ମୁଁ ତ ବାବାଜୀ ନୁହଁ, ମୁଁ ଏକ ଆମ ଆଦମୀ, ଏକ ସ୍ୱତନ୍ତ୍ର କ୍ରାନ୍ତି ମୁଁ ଚାହୁଁଛି ଭାଇ, ଏ ବିଶ୍ୱରେ ଏକ ସ୍ୱତନ୍ତ୍ର କ୍ରାନ୍ତି ଚାହୁଁଛି, ଆଉ କ୍ରାନ୍ତି ନ ହେଲେ ଶାନ୍ତି ଆସିପାରିବନି। ତେଣୁ ମୋର ନିବେଦନ, ଯେଉଁ ଶିକ୍ଷା ତମମାନଙ୍କୁ ଭଲ ଶିକ୍ଷା ଦିଆହେଲା ସେଇଥିରେ ରୁହ, ପୁଣି ମୋହରେ ନ ପଡ଼ ଯେ ବାଟୁଳି ଧରି ବାଟୁଳି ଆଣିବି, ଚିଡ଼ିଆ ମାରିବି, ଏସା ନ କୁହ। ତମେ ଯାହା କରିଯାଇଛ କରିଯାଇଛ, ଲେଟ୍ ବାଇଗନ୍ ବି ବାଇଗନ୍, ଯେତିକି ଦିନ ଆସିଛ, ଯେତିକି ସମୟ ଆସିଲ, ଯେତିକି ଦିନର ସମ୍ପର୍କ, ତମେ କିଛି ଚେଞ୍ଜ ହେଉ, ପରିବର୍ତ୍ତନ ଆଣ, ତୁମେ ପରିବର୍ତ୍ତନ ହେଲେ ତୁମ ପରିବାର ଲୋକ ଶାନ୍ତିରେ ପରିବର୍ତ୍ତନ ହେବ, ତୁମ ପରିବାର ଲୋକ ଶାନ୍ତିରେ ପରିବର୍ତ୍ତନ ହେଲେ ପଡ଼ୋଶୀ ହେଇପାରିବ ଶାନ୍ତି ପରିବର୍ତ୍ତନ, ଏବଂ ପଡ଼ୋଶୀ ପରିବର୍ତ୍ତନ ହେଲେ ଗାଁ ହେଇପାରିବ, ଗାଁରୁ ବଗେରା ବଗେରା ସବୁ ସେଇଯିବ ଭାଇ। ଆମେ ପ୍ରଥମେ ଚାହିଁବା ଆମେ ଠିକ ହେବା ପାଇଁ, ଆମେ ଚାହିଁବା ମୁଁ ଭଲ ରହିବି, ଜିଓ ଅର୍ ଜିନେ ଦୋ, ମୁଁ ଭଲ ରହିବି, ମୁଁ ନିଜେ ଯିବି ଅନ୍ୟକୁ ଜିଇବା ପାଇଁ ଚାନ୍ସ ଦେବି, ମୁଁ ଶାନ୍ତିରେ ରହିବି ଅନ୍ୟକୁ ଶାନ୍ତି ରହିବା ପାଇଁ ଚିନ୍ତା କରିବି। ସେଥିପାଇଁ ପୁଣି ନେଇଆଇଲି ଯେ ଭାଇ ଦେଖେ ସାବରିଆ, ମୁଁ ତୋର ମନେ ବି ଦେର
तेरा धन भी तेरा सब कुछ तेरा तू है मेरा देखो प्रभु मु तो जोग लगे रे वर्तमान समय नहीं हां जोग लगे मेरे भाई वर्तमान समय नहीं तेनु ये सत्य हो मु जोगी ही पारी भी नहीं ओ सवरिया तेरे लिए मैं जोगन वेश बनाया सवरिया तेरे लिए मैं सब घर छोड़ा
ତା ପାଇଁ ଗାଇବା ତା ପାଇଁ ନାଚିବା ତା ପାଇଁ ବାସ ଯୋଗ ନାହିଁ ଯୋଗିନ ବନି ତା ପାଇଁ ଯୋଗ ଲଗେ ଯୋଗିନ ବନି ପାଇଁ ତେଣୁ ଦୁନିଆକୁ ଆସ କିଛି ଦିନ ପାଇଁ ତାର ହେଇକି ରୁହ ମୁଁ କହେ ମୋହରେ ନ ପଡ଼ ମୋହନ ପାଇଁ ପଡ଼ ମୋହ ପାଇଁ ନ ଗଡ଼ ମୋହନ ପାଇଁ ଗଡ଼ ତେଣୁ ହେ ଈଶ୍ୱର ଜାନରେ ଅଞ୍ଜାନ ତ ଭୁଲି କରିଛି ମୁଁ ମୋତେ କ୍ଷମା କରିଦେନା ମୋ ଜୀବନରେ ଅନେକ ବାର ଭୁଲ କରିଦେଇଛି ପ୍ରଭୁ ମୋତେ କ୍ଷମା କରିଦେନା ପ୍ରଭୁ ନା ବହୁତ କ୍ଷମାର ସାଗର ବହୁତ ଦୟାର ସାଗର ବାସ କ୍ଷମା ମାଗନା ପର ଇତନା ଧ୍ୟାନ ଦେନା ଭାଇ ଏତିକି ମନେ ରଖିବୁ ଯଦି ଯଦି ଶରଣରେ ଆସିଗଲୁ ଯଦି କ୍ଷମାର ପାତ୍ର ବନିଗଲୁ ଯଦି କ୍ଷମା ମାଗିଲୁ ତ ଆଉ ଭୁଲ ନ କର ଜୀବନରେ ଯେତିକି ଦିନ ପାଇଁ ଆସୁଛୁ ତାର ହେଇକି ରହ ସଂସାରରେ ରହ ମନା ନାହିଁ ଭାଇ ମୁଁ ତ କହିଲି ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ ଶରୀର ଦେଖ ଠିକ ସେ ଖା ପି ସଂସାର ଦେଖ କିନ୍ତୁ ତାର ହେଇକି ଯି ତାର ହେଇକି ରହ ତେଣୁ ଯା ହଉ ସମୟ ବହୁତ ହେଇଗଲାଣି ଆମେ ଯିଏ ଯେଉଁ ପାଇଁ ଆସ ଇଏ ଆମ ଚ୍ୟାନେଲ ଆଗରେ ମଧ୍ୟ ଯିଏ ଯେଉଁଥିପାଇଁ ଦୁଃଖରେ ଅଛି ସମସ୍ତଙ୍କ ଦୁଃଖ ଦୂର ହଉ ଆନନ୍ଦ ଗବାର ହରି ହରି ମେରା ଭାରତ ଅଖଣ୍ଡ ରହେ ମେରା ଭାରତ ଅଖଣ୍ଡ ରହେ ମେରା ଭାରତ ଅଖଣ୍ଡ ରହେ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଇନ୍ହି ଶବ୍ଦୋଁ କେ ସାଥ ଜୟ ଜୟ देवाय नमः ॐ श्रीमद् श्री श्री सारथी देवाय नमः ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆମ୍ଭେମାନେ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ମୁଖ୍ୟ ସଭାୟତ ସହ ମୁକ୍ତିମଣ୍ଡପ ପଣ୍ଡିତ ମଣ୍ଡଳୀ ଏବଂ ଶ୍ରୀ ରଥଶର୍ମାଙ୍କ ତରଫରୁ ମହାପ୍ରଭୁ ସାରଥୀ ଦେବଙ୍କୁ ସ୍ୱାଦରେ ନିମନ୍ତ୍ରଣ ଏବଂ ଆମେ ଏଇ ମହାଭିଷେକ ନିମନ୍ତ୍ରଣ ଦ୍ୱାରା ଆପଣମାନେ ପ୍ରଭୁ ସାରଥୀ ଦେବ ତାଙ୍କ ଶିଷ୍ୟ ସମସ୍ତ ମଣ୍ଡଳୀ ଏବଂ ତାଙ୍କ ଅନୁଷ୍ଠାନର ସମସ୍ତ ସହକର୍ମୀ ସମସ୍ତଙ୍କୁ ଶ୍ରୀ ଶ୍ରୀ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଦରେ ନିମନ୍ତ୍ରଣ ସ୍ୱାଦରେ ନିମନ୍ତ୍ରଣ କରୁଛୁ ଜୟ ୟୁଥଫୁଲନେସ୍
ବର୍ତ୍ତମାନ ଆମ୍ଭେ ପୁରୀରୁ ଜଗନ୍ନାଥ ସଂସ୍କୃତିର ମହାନ ପ୍ରଚାରକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା ଆମ୍ଭମାନଙ୍କୁ ପ୍ରେରିତ କରିଥିଲେ ଏବଂ ଆମ୍ଭେ ଶ୍ରୀ ସାରଥୀ ଦେବଙ୍କୁ ଯଥା ଆମର ଉତ୍କଳୀୟ ପରମ୍ପରା ଅନୁଯାୟୀ ଆମେ ସ୍ୱାଦରେ ନିମନ୍ତ୍ରଣ କଲି ଏବଂ ତାଙ୍କଠାରୁ ଆସିଥିବା ଶ୍ରୀପାଠ ଆମେ ପଠାଇଲୁ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଚଳିତ ଶ୍ରୀ ଶ୍ରୀ ଦିବ୍ୟ ସିଂହ ମହାରାଜଙ୍କର ଚୌବନ ଅଙ୍କ ମକର ବାଇଶ ଦିନ ମାଘ ମାସ ପବିତ୍ର ଶ୍ରୀ ବସନ୍ତ ପଞ୍ଚମୀ ତିଥି ତା ଚାରି ଦୁଇ 2004 ଭୌମବାସରେ ବିଶ୍ୱ ଜଗନ୍ନାଥ ଚେତନା ସଂସଦ ଆନୁକୂଲ୍ୟରେ 30ତମ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନର ଶୁଭାରମ୍ଭ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଉକ୍ତ ପବିତ୍ର ଅନୁଷ୍ଠାନର ମହୋତ୍ସବରେ ଆପଣଙ୍କୁ ସ୍ୱୟଂ ପରାର୍ପଣ ପୂର୍ବକ ଶିଷ୍ୟବର୍ଗଙ୍କ ସମେତ ଉପସ୍ଥିତ ହୋଇପାରିଲେ ଜଗତ ଜନାର୍ଦ୍ଦନ ଶ୍ରୀଙ୍କର ଜୟ ହେବ। ଶ୍ରୀ ଶ୍ରୀ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଏବଂ ଜଗନ୍ନାଥ ଚେତନ ଅଧିବେଶନ ନୀଳାଦ୍ରି ସତ୍ସଙ୍ଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ତେଣୁ ଆମେ ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଶ୍ରୀ ଶ୍ରୀ ଶ୍ରୀମାନ ସାରଥି ପଶ୍ୟନ୍ତୁ ମା କଶ୍ଚି ଦୁଃଖ ବା ଭବେତ୍। ଓଂ ଶାନ୍ତି ଶାନ୍ତି ଶାନ୍ତି। ବୋଲୋ ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭୟା କି ସୁଭଦ୍ରା ମାତା କି ସାରଥି ଦେବା କି ଆପଣଙ୍କୁ ଆଦର ନିମନ୍ତ୍ରଣ ସ୍ୱାଗତ ନିମନ୍ତ୍ରଣ ଆପଣ ଏହା ଗ୍ରହଣ କରିବେ। ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆମେ ଏହାକୁ ନିମନ୍ତ୍ରଣ କରିବୁ ଆପଣ ସ୍ୱାଗତ ଗ୍ରହଣ। ଜୟ ଜଗନ୍ନାଥ। ଚାରି ତାରିଖ ସମୟରେ ମୋର ଉପସ୍ଥିତ ଆପଣ ଅନୁଭବ କରିବେ ସ୍ୱୟଂ ସ୍ୱଶରୀରରେ ଉପଲବ୍ଧ। ସତ୍ୟ କଥା ଏଇଟା ତ୍ରିବାର ସତ୍ୟ ଆମେ ସ୍ୱୀକାର କରୁ ସମସ୍ତେ ସ୍ୱୀକାର କରିବେ ଏବଂ ତାଙ୍କ କରୁଣା ନହେଲେ ଆମେ ଆପଣ ଆମକୁ ଡାକିବେ ସେ ଜାଣିଛନ୍ତି ପ୍ରଭୁ ଜାଣିଛନ୍ତି ଆମେ ଜାଣିନୁ ପ୍ରଭୁ ଆମକୁ ଆପଣ ଲେଖିଛନ୍ତି କି ଲେଖିଛନ୍ତି କହିପାରିବେ।
ତାଙ୍କର କରୁଣା, ତାଙ୍କର କରୁଣା ଦ୍ୱାରା ହିଁ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ର ବାସନ କରୁଛୁ। ଜଗନ୍ନାଥ ମନ୍ଦିରରେ ଆସିଛନ୍ତି ବିଜୟ କାହାଣୀ ଦ୍ୱାରା ମହାପ୍ରଭୁ ସାରଥୀ ଦେବଙ୍କୁ ଆମେ ଏ ବିଜୟ ଯାତ୍ରା ପାଇଁ ରଥ ରଥେ ବସିଛ।